हेलो हाय नमस्कार जय जगन्नाथ केमती अच्छा आपण मैंने समस्ते आशा को समस्ते भल रही मुझे भल रही तो ये मुझे मैंने देखुवे क्षीर फुटुची आठ चाह कर सका बेला चाह बनाऊँ आज मॉर्निंग रे आपन तो रेगुलर देखुं जो कि वीडियो किसी भलसे बनई पारूनी आपण मानी किसी स्पेशल भी आनी पारूनी तो ये मुझ बनाऊँ मुझे साधा क्षीर से खाली टिके किसी आदि अदा ना गुजराती किसी भी पकोनी सिंपल चाह आम बनाऊ सका आज पीबू तापर आम टे भुवनेश्वर जबार अच्छी कम अच्छी कमें बाहरी जीव तो ये भुवनेश्वर गोटे जगार आम पहुँची जाइए से गोटे गच्छे एत भर्ती हो आंब कहीं भी नहांती से जगह को किसी भी ना तो आम आराम से गलु से मो हजबैंड कौन कर नगी साछटा आंब तोड़ी आटा दशेरी आंब पड़गला तले सब पाखे पाखे पूरा नेंथा नेंथा हो ए मो ऊपर पड़वा उसीयरी उसीयरी अयो चल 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 गुटे नी सब गुटाई ए मु हेयर क्लिप गड़ियाला ने पचलाम पचलाम बच्ची कई ने हां कितने आंबो नसी लागी छी मुझे आंब मणिली पचपटे तले हेपट रखी तले रखी चोरी कर चोरी आंब ए बहुत गुड कुनी कुनी आंब हाँ चाउल बस्ता भर पुरी दे पाची रखे चाउल बस्ता तो देखु फ्रेंड्स मु आज आनी आंब ए चोरिका माल चोरिका माल कौन तो मामा पापा चोरी कर भल कर चोरी कले भल तो मामा पापा कहीं चोरी तू पार्टी कलुनि पापा को मामा को पार्टी तो कलुनि कि मामा पापा कहीं चोरी कल आम बड़ पिला तो आम सब जाचु तथा तो भूल कल धुआ फटे देवी जो धोई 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 आउ टी पाची बस भल से पाची जाऊ तापर मु धोई देबी हला सबुडे बुडे ये ये हां से पाची नी सेडा पाची नी हां से येलो येलो टिके पाची छी आधा पाची छी रखी दे थोई दे से आउ पाची जाऊ मु बढ़िया से धोईबी तापर तते देबी तू खाइबी हला खाइबी नी जूस पीबी जूस हां सेडा ता रस ना पार करले ताको तू पीबू आबो से जवानी सही जगह चोरी करी चोरी चोरी करी करके आनबी तू बा ए कहू चोरी करे भल न पुणी कौन कहलुणी चोरी करने को मत तू जानु चोरी कले महापाप डेगा नुह डेफ थो थो हाथ धोई दे जा दसी लगे पुणी हाथ में घा हब जा धोई दे उठा उठा लगे ना मु दिके जी आंब चोरी करी आनी बुझल तू करनी के चोरी पचारिक आनबू है यहाँ बैड मैनर्स चोरी करवा बैड मैनर्स आनसु मु सरी कहीदे जहाँ पाखर आनी बाड़ी मुझे सरी कहीदेली वीडियो देखे पारे से मैंने पार्टी करेंगे बोली मुझे वीडियो देखे तू कितु के चोरी करूनी है चोरी कले भल नुहे समस्ते कह अंशु इज ए बैड बॉय पुलिस आसा गर्ल ना मुमेन हो गल मुमेन कौन हाँ मो मम्मी छुआ बट नाउ आई एम ए वुमन है हाँ था सड़ा पटे पूरा ना जहाँ पाओ पटे पूरी दौ आउट तू कौन कर खोली गला मो वीडियो देख दे तू खोल देलु से हाथ सारा कौन है यहाँ सब कौन तू तू पाठ पढ़ु तू ना किए तो हाथ देख लु साही गुड़ाक तो हाथ सारा लगी
ପେନ୍ରୁ ସାହି। ଆଜି କ'ଣ ବୁଟ ଡାଲମା ଖାଇବୁ, ପୁରୀ ଖାଇବୁ? ପୁରୀ ପୁରୀ ନା ରୁଟି? ହଁ ପୁରୀ। ତୁ ପୁରୀ ନା ରୁଟି? କିଛି ଖାଇବୁନି? ମୋତେ ଖାଇବୁ? କହ ସତରେ କହ, କ'ଣ ଖାଇବୁ? ସେଇଆ କରିବି। ଡିସୁର ନା ପୁରୀ ଖାଇବ? ତୁ ତୁ ରୁଟି ଖା, ରୁଟି। ଓକେ, ଥାଇରଏଡ଼୍ର ରିପୋର୍ଟଟା ଆଣିବାକୁ ଯାଉଛି, ଆଣିକି ଆସେ ଆପଣଙ୍କ ସହିତ କଥା ହେବି। କାରଣ କାଲିର ରିପୋର୍ଟ, ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ଆପଣମାନେ, ମୁଁ କହିଦେଇଥିଲି କ'ଣ ଥିଲା, PCOD ଥିଲା ବୋଲି। ମୁଁ ଖାଲି ମହାନଦୀ ବିହାରରେ ଟେଷ୍ଟ କରିକି ଆସିଥିଲି, ଏବେ ଯାଉଛି ରିପୋର୍ଟ ଆସିବା। ସେ କହିଥିଲେ 6 ବେଳେ ରିପୋର୍ଟ ଦେବେ ବୋଲି, ଏବେକା ମୋତେ ଟାଇମ୍ ହେଇଗଲାଣି, ମୁଁ ଯାଉଛି ମୋର ରିପୋର୍ଟଟା ନେଇ ଆସେ। ଲାଇନ୍ ନାହିଁ ରେ? ହଁ ବା ଲାଇନ୍ ନାହିଁ, ମୁଁ ଏବେକା ଯାଇଥିଲି ରିପୋର୍ଟ ଆଣିବାକୁ। ଆଉ ନତି କ'ଣ କରୁଛ? ହେଇଲୋ, ସେ ନ ପାଚିଛି? ହଁ ଅଳ୍ପ ପାଚିଛି, ଚଟି ଚଟି ଖାଇଲାଣି। ହଁ ଟିକେ ଥଣ୍ଡା ପବନ ଆସିବ ବୋଲି ଖୋଲିଦେଇଛି, ବର୍ଷା ଫର୍ଷା ହଉଥିଲା ଜୋରେ, ପୁରା ତ ଅନ୍ଧାର ଅଛି ସିଆଡ଼େ। ହଁ ଇନଭର୍ଟର ସରିଗଲେ ସରିଲା, ହାଲକା ହାଲକା ବଢ଼ିଆ ପବନ ହଉଛି ବା, ଏପଟେ ତ ଲାଇନ୍ ନାହିଁ। ଆଉ ନା ନା ନା, ପାଣି ଟିକେ ଟିକେ ଛିଟିକିଛି ସେପଟେ, ବର୍ଷା ଟାଇମ୍ରେ ମୁଁ ଖୋଲିଦେଇଥିଲି। ମୁଁ ବାସନ ଗୁଡ଼ା ରଖିନି, ସେମିତି ସବୁ ପକେଇଛି, ଯାଉଛି ବାସନ ସବୁ ରଖିବି। ଆଜି ରାତିରେ ମୁଁ କରିଦେବି ବୁଟ ଆଳୁ ଆଉ କଖାରୁ ଦେଇକି ଗୋଟିଏ ଡାଲମାଟେ, ଯେଉଁଟାକି ଆମର ପୁରୀ ସାଙ୍ଗରେ ଖାଇବାକୁ ଭଲ ଲାଗିବ। ସେଇଟା କିନ୍ତୁ ମୁଁ ବିନା ପିଆଜର ଶୁଣରେ କରିବି। ଏଠି ମୁଁ ବୁଟ ଡାଲି କିଛି ବତୁରେଇକି ରଖିଦେଇଛି, ତୋତେଟା ପସନ୍ଦ? ହଉ, ଏଠି ଛୋଟ ଛୋଟ କାଟିକି ମୁଁ ରଖିଛି କଖାରୁ ଆଉ ଆଳୁ, ଏଇଟା ବି ଡାଲମାରେ ପଡ଼ିବ, ବୁଟ ଆଳୁ କଖାରୁ ଡାଲମା। ତମ ଟିଫିନ ଯାହା ଅଛି ସେଇଟା ନଉନ, ପୁରୁଣା ଟିଫିନ ଖୋଜିକି ବାହାର କରୁଛ ବସିକିରି। ତୁ ଓଲା ମତେ କାମ କରିବାକୁ ଦିଅ, ରିସୁ ଯା ଗଲ ଏଠୁ। ଏ ସେଠି ମୋର କାଚ ଜିନିଷ ଥୁଆ ହେଇଛି, ପଡ଼ିବ, ବନ୍ଦ କର, ଆସେ ଆସେ, ଆ ତଳୁ ଗଲା, ନାଇଁ ବନ୍ଦ କରେ। ଏଠି ଦେଖନ୍ତୁ ମୁଁ ବୁଟକୁ ବତୁରେଇକି ରଖିଥିଲି ଘଣ୍ଟେ ପାଇଁକା, ତାପରେ ମୁଁ କଖାରୁ ଆଉ ଆଳୁ ଆଧିରେ ଦେଇଦେଇଛି, ଲୁଣ ହଳଦୀ ମଧ୍ୟ ଦେଇଦେଇଛି, ଆଧିରେ ମୁଁ ଏବେ ଆଡ଼୍ କରିଦେଉଛି କିଛି ପାଣି। ଏବେ ମୁଁ ଏହାକୁ ସିଝେଇବାକୁ ପ୍ରେସର କୁକର୍ରେ ଦେଇଦେବି। ଏଠି ଦେଖନ୍ତୁ ମୁଁ କଡ଼େଇରେ କିଛି ତେଲ ଆଉ ଅଧ ଚାମଚ ଗୁଆ ଘିଅ ଗରମ କରିନେଇଛି, ସେଥିରେ 1/2 teaspoon ମୁଁ ଆଡ଼୍ କରିଛି ସୋରିଷ ଆଉ 1/2 teaspoon ଜିରା, ତା ସହିତ 4 ଶୁଖିଲା ଲଙ୍କା। ଏଇଟା ଟିକେ ଫୁଟିବ, ଆପଣ ଚାହିଁଲେ, ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ଆପଣ କେବଳ ଗୁଆ ଘିଅରେ ମଧ୍ୟ କରିପାରିବେ। ମୁଁ ଆଧିରେ ଅଳ୍ପ ଗୁଆ ଘିଅ ଆଉ କିଛି ତେଲ ମିଶେଇକି କରୁଛି, ଖାଲି ବାସ୍ନା ଭଲ ହେବା ପାଇଁ। ଏଠି କିଛି ଅଦା, 1/2 inch ଅଦା ଆଉ 2 କଞ୍ଚାଲଙ୍କାକୁ ମୁଁ ଛେଚିକି ଏଥିରେ ଦେଉଛି, ତାଦ୍ଵାରା ଆର ବାସ୍ନା ବହୁତ ହି ଭଲ ଆସିବ। ଆପଣ ଯଦି ପିଆଜ ରସୁଣ କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା ସୋରିଷ ତେଲରେ ଅଦା ଆଉ ରସୁଣ 2 ମିଶେଇକି ଛେଚିକି ଦିଅନ୍ତୁ, ବା ଅଦା ପିଆଜ ରସୁଣ 2 3 ଛେଚିକି ପକାନ୍ତୁ ଆଧିରେ, ବହୁତ ହି ବଢ଼ିଆ ଫ୍ଲେଭର ଆସିବ, ଭଲ ଟେଷ୍ଟ ଆସିବ। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁକି ମୁଁ ଏଥିରେ କେବଳ ଅଦା ଆଉ କଞ୍ଚାଲଙ୍କାର ଛେଚା ଦେଇଛି। ତା ସହ ଏଥି ମୁଁ 2 ଟମାଟୋକୁ ଛୋଟ ଛୋଟ କାଟିକି ପକେଇଛି। ଟମାଟୋ ଜରିଗଲା ପରେ ଆମେ ଏଥିରେ ଦେଖନ୍ତୁ, ଏଠି ମୁଁ ଗୋଟେ ଘୋଳ ପେଷ୍ଟ ବନେଇଛି, ଯେଉଁଥିରେ କି ମୁଁ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର, ତା ସହ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଛି, ଆଉ ପାଣି ଦେଇ ଭଲ ଭାବରେ ଗୋଳେଇକି ଗୋଟେ ପେଷ୍ଟ ବନେଇ ନେଇଛି, ଯେଉଁଟାକି ମୁଁ ଏବେ ଏଇ ମସଲାଟିକୁ ଏଥିରେ ଆଡ଼୍ କରିବି। ତାକୁ ବଢ଼ିଆ ଭାବରେ ଅଳ୍ପ ସମୟ ପାଇଁ, ମାତ୍ର 3-4 ପର୍ଯ୍ୟନ୍ତ ଆକୁ କଷି ନେବେ। ଏଠି ଦେଖନ୍ତୁ ଟମାଟୋ ମୋର ଭଲ ଭାବରେ କଷି ହେଇଆସିଲାଣି ବା ଜରିଗଲାଣି, ଟମାଟୋ ଟିକେ ହାଲକା ଜରି ହେଇଗଲେ। ଏଠି ମୁଁ ଏବେ ଆଡ଼୍ କରିବି କିଛି ଗରମ ମସଲା, ଯେଉଁ ଗରମ ମସଲାଟାକି ମୋର ହାତ ତିଆରି ବା ଘରେ ଆମର ତିଆରି ହେଇଛି, ଆଉ ଏଇ ଗରମ ମସଲାର ରେସିପି ମୁଁ ନିହାତି ଭାବରେ ଆପଣମାନଙ୍କୁ କେବେ ନା କେବେ ଶିଖେଇବି। ତ ଏଇଠି ଦେଖନ୍ତୁ ମୁଁ ଗରମ ମସଲା ପକେଇ ସାରିଲା ପରେ 2 କଷି ଦେଇଛି, ତାପରେ ମୋର ତେଲ ଆଉ ମସଲା ଅଲଗା ହେଇଯାଇଛନ୍ତି, ଆପଣ ଦେଖିପାରୁଥିବେ ତେଲ ଅଲଗା ଦେଖାଯାଉଛି, ଉପରକୁ ଉଠି ଆସିଛି ତେଲ, ତା ମାନେ ମୋର ମସଲା ପୁରା
ରେଡ଼ି ହେଇଯାଇଛି। ଏବେ ଆଉ ଡେରି ନ କରିକି ମୁଁ ଏଥିରେ ସିଝେଇକି ରଖିଥିବା ବୁଟ ଆଳୁ କଖାରୁର ଯେଉଁ ଡାଲମାଟା ସିଝେଇଥିଲି ପ୍ରେସରରେ ସେଇଟାକୁ ମୁଁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ବାହାରେ ମଧ୍ୟ ଖୋଲାରେ ସିଝେଇ ପାରିବେ, କିନ୍ତୁ ଟିକେ ଅଧିକା ଟାଇମ୍ ଲାଗିବ ଆଉ ଆପଣଙ୍କର ଗ୍ୟାସ୍ ବି ସରିବାର ଚାନ୍ସ ଅଧିକା। ଯେଉଁମାନେ ଚୁଲିରେ କରୁଛନ୍ତି ବା ଆଗକାଳରେ ତ ସମସ୍ତେ ବାହାରେ ପ୍ରେସର ୟୁଜ୍ କରୁନଥିଲେ, ସେମିତି ବାହାରେ କରୁଥିଲେ, ବହୁତ ହିଁ ତା'ର ଟେଷ୍ଟ ଅଧିକା, ତା'ର ବେଶୀ ଭଲ ଟେଷ୍ଟ ଆସେ। ତ ଏଠି ମୁଁ କିନ୍ତୁ ପ୍ରେସର ଦେଇଛି କାରଣ ଏବେ ବହୁତ ଜଲ୍ଦବାଜିରେ ମୁଁ ଜଲ୍ଦି ରୋଷେଇ ସାରିକି ପିଲାମାନଙ୍କୁ ପାଠ ପଢ଼ାଇବାର ଅଛି। ଏଠି ରେଡ଼ି ହୋଇଯାଇଛି, ମୁଁ ଗୋଟେ ଗରମ ପାଣି ବସାଇ ଦେଇଛି ଗୋଟେ। ଏବେ ଦେଖନ୍ତୁ ବୁଟ ଡାଲମାରେ ମୁଁ ଟିକେ ଗରମ ପାଣି କିଛି ଆଡ଼୍ କରୁଛି, କାହିଁକିନା ବହୁତ ବହଳିଆ ହୋଇଯାଇଥିଲା ଆଉ ବୁଟ ଡାଲି ଫୁଟିଲା ପରେ ବି ବହଳିଆ ହୋଇଯିବ, ବସିଯିବ, ସେଥିପାଇଁ କି ବେଶୀ ବସିଗଲେ ଭଲ ଲାଗିବନି। ଟିକେ ମୁଁ ପାଣିଆ ପାଣିଆ କରିକି ଆକୁ ବେଶୀ ସମୟ ଫୁଟେଇବିନି, ଅଳ୍ପ ସମୟ ଫୁଟେଇବି, ଟିକେ ପାଣିଆ ଅଂଶ ରହିଲେ ରୁଟି ହେଉ ବା ପୁରୀ ହେଉ ବା ପରଟା ହେଉ ଯାହା ସହିତ ଖାଇବାକୁ ଆପଣଙ୍କୁ ମଜା ଲାଗିବ। ତ ଆଦିତ୍ୟ ଗରମ ମସଲା ହେଇ ମୁଁ ସବୁକିଛି ଆଡ଼୍ କରିଦେଇଛି, ଆଉ ବିଶେଷ କିଛି ଆଡ଼୍ କରିବାର ନାହିଁ। ବାସ୍ ଏଥିରେ ଲାଷ୍ଟ ଗୋଟେ ଟଚ୍ ମୁଁ ଦେବି, ଯେଉଁଟା ହେଉଛି ଆମର କସୁରୀ ମେଥି। ସେଇଟା ଆପଣ ଭାଜିକି ବି ପକାଇ ପାରିବେ, ନହେଲେ ଡ୍ରାଏ ରୋଷ୍ଟ କରିକି ପକାଇ ପାରିବେ, ନହେଲେ ସେମିତି କଞ୍ଚା ବି ଦେଇପାରିବେ। ମୁଁ ଡାଇରେକ୍ଟ ଏମିତି ପକାଉଛି କାରଣ ଏହାର ଫ୍ଲେଭରଟା ମୋତେ ଡାଲମାରେ ପୁରୀରେ ସବୁଥିରେ ବହୁତ ହି ବଢ଼ିଆ ଲାଗେ, କାରଣ ମୁଁ ଆଜି ଯେଉଁ ପୁରୀ ବି କରିଛି ତା ଦେହରେ ମଧ୍ୟ କସ୍ତୁରୀ ମେଥି ଆଉ କଳା ଜିରା ପକାଇକିରି ଅଟାଟାକୁ ମୁଁ ଚକଟିଛି। ଯାହାର ରେସିପି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିନି, କେବଳ ଡାଲମାର ରେସିପିଟା ଦେଇଛି ବିନା ପିଆଜ ରସୁଣ ଯେଉଁ ଡାଲମାଟା ହେଉଛି। ଆଦିହରେ ଆପଣ ଲାଷ୍ଟରେ ଆଉ ଗୋଟେ ଜିନିଷ ଆଡ୍ କରିପାରିବେ, ଯେଉଁଟା ହେଉଛି ଜିରା ଲଙ୍କା ଗୁଣ୍ଡ। ଯେହେତୁ ମୁଁ ଏଠାରେ ଭଜା ଜିରା ଲଙ୍କା ଗୁଣ୍ଡ ଆଡ୍ କରିବି, ସେଥିପାଇଁ କି ମୁଁ ଆକୁ ବେଶୀ ଫୁଟେଇବିନି, ଫୁଟେଇ ସାରି ଯେତିକି ଫୁଟିବା କଥା ଫୁଟି ସାରିଲା ପରେ ଗ୍ୟାସ୍ ଅଫ୍ କଲା ପରେ ହିଁ ମୁଁ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡଟା ଆଡ଼୍ କରିବି। ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ କେବେ ବି ଡାଲମାଟାକୁ ଫୁଟେଇବେନି, ନହେଲେ ଡାଲମାଟା ପିତୁଳି ଲାଗିବ। ତ ଏଇଠି ମୋର ରେଡ଼ି ହୋଇଯାଇଛି ଡାଲମା, ଗରମ ଗରମ ପୁରୀ ସହିତ ଏ ଡାଲମା ଟିକେ ଖାଇବେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ପୁରୀ ପୁରୀ ଆଉ ତରକାରୀ ଗରମା ଗରମ ନା ଦିଦି କରିଛନ୍ତି, ଟେଷ୍ଟି ଲାଗୁଛି। ବିନା ପିଆଜ ରସୁଣ ଡାଲମା ଭଲ ଲାଗୁଛି, ବଢ଼ିଆ ଲାଗୁଛି। ତାତିଛି ହୁସିଆରି ଖା, ହଉ ଦେଖା ମୋତେ କିଏ ମନା କରୁଛି, ତୁ ତ କଞ୍ଜୁସ ଭଳିଆ, ହଁ ଗୋଟିଏ ଗୋଟିଏ ଖାଇବୁ ଆଉ। ଭଲ ହେଇଛି, ଭଲ ହେଇଛି। କଣ ଗାଉଛୁ ଗୀତ? କଣ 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 ଅଗର ତୁମ ମିଲ୍ ଯାଓ ଖଜାନା ଛୋଡ଼ ଦେଙ୍ଗେ ହମକୁ ଖଜାନା ସୁନା ଆଉ ଆଉ ଗୋଟେ ଡାଇଲଗ ଆଉ ଗୋଟେ ସେଇ ଯୋଉ ଡାଇଲଗଟା ତୁମ୍ବାଡ଼ର ବେଟା ଆଉ ଗୋଟେ କଣ ବେଟା ସୁନା ଚାହିଏ କେମିତି କଣ୍ଠ ଥରେଇ କହିଲେ ଏଠି ତେଲ କଡ଼େଇ ତେଲ କଡ଼େଇ ମାମା ପୁରୀ ଛାଣିବ ନାଇଁ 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 ମତେ ସେମିତି ଦେଖିବାର ନାହିଁ ମତେ ଆରେ ତେଲ କଡ଼େଇ ବାପା ଗରମ ଅଛି ନାଇଁ ନା ନା ନା